କିଛି ନାହିଁ ସବୁ ସରିଗଲା। ଆମ ଗୁପଚୁପ ଖାଇବୁ 1000 ମୁଠो ଖା। ମୁଁ 5 ହାତ ତାଙ୍କୁ ଲାଗି ଭଲ ଲାଗୁନି ଜାଣ କାଲି ମୁଁ ନାହିଁ এই পাম্পড় ভଳିଆ মতো দুটো দিন খায় এই যে খাইবনি দে পাম্পড় ভଳିয়া দিলে দে ମୁଁ ଖାଏ। କାଇଁ କିଛି ଚାଲୁନି ପାଣି ଦେ କାଟି ଦିଅ ଭାଇ ମୁଁ ତାକୁ ମାଗୁଛି ତାର ଗୋଟା ଗୋଟା ଆଣୁ ତାର ଫୋଡ଼ କରୁଛି ତା ଭିତରେ ପୁରଉଛି। ଚୁନା କରି ତ ଦିଟା ହେଇଗଲା। ହେ ହେ ଇଏ ଦି ଜଣ କଣ କରୁଛ ତମେ ହାଡେ ତୁ ଖାଇବୁନୁ? ହାଇ ଗୁଣ୍ଠୁନୁ ତୁ ଖାଇବୁନୁ ଗୁପଚୁପ ଖାଇବୁନୁ? 100 ଟଙ୍କା ଦେଇଥିଲୁ ଜମା ଗୁପଚୁପ ଖାଇଲୁନୁ। ହଇ ଚୋରଣି ଛାଉ କି ଯାଉନୁ ଖାଇବୁ। 10ଟା ଖାଇସାରିଲୁଣୁ ବାପାରେ ଅଣିଲୁ କେତେଟା? 3ଟା ବାପା।